ତାହା ବାଇବଲ ପ୍ରକାଶ କରେ। ଜଗତରେ ଆମମାନଙ୍କର ଜୀବନ କିପରି ତାହା ବାଇବଲ ପ୍ରକାଶ କରେ, କିପରି ହେବା ଦରକାର ତାହା ବାଇବଲ ପ୍ରକାଶ କରେ। ପ୍ରତ୍ୟେକ ଈଶ୍ୱରଙ୍କ ଲୋକମାନେ ସେମାନେ ଜଗତରେ କିପରି ସେମାନଙ୍କର ଜୀବନ ଅତିବାହିତ କରିବେ, କିପରି ଈଶ୍ୱରଙ୍କ ପାଇଁ ସେମାନେ ଆଗକୁ ବଢିବେ, କାରଣ ଈଶ୍ୱର ସେମାନଙ୍କୁ ଆହ୍ୱାନ କରିଛନ୍ତି, ଈଶ୍ୱର ସେମାନଙ୍କୁ ପରିଶ୍ରମ ଦେଇଛନ୍ତି, ତାଙ୍କର ପବିତ୍ର ରକ୍ତ ଦ୍ୱାରା କିଣିଛନ୍ତି ଏବଂ ତାହାକୁ ଆମ୍ଭମାନଙ୍କୁ ସେ ତାଙ୍କର ସନ୍ତାନ ସନ୍ତତିର ଅଧିକାର ଦେଇଛନ୍ତି। ତେବେ ଆମେ ଯେତେବେଳେ କି ଦେଖୁ ଜଗତରେ ଯେତେବେଳେ ଆମେ ବସବାସ କରୁଛୁ, ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ କିପରି ଆମେମାନେ ଆମମାନଙ୍କର ଜୀବନକୁ ଅତିବାହିତ କରିବା, କିପରି ଆମମାନଙ୍କର ଜୀବନକୁ ଆମମାନେ ଆଗକୁ ବଢିବା ଏବଂ ଆତ୍ମିକ ଭାବରେ ବୃଦ୍ଧି ପାଇବା, ଆମମାନଙ୍କର এই ପ୍ରାଗତିକ କାର୍ଯ୍ୟକୁ ଆମମାନେ ତ୍ୱରାନ୍ୱିତ କରିବା ସଙ୍ଗେ ସଙ୍ଗେ ଏକ ଗୁରୁତ୍ୱ ବିଷୟ ମୁଁ କହିବା ପାଇଁ ଚାହେଁ। ସ୍ୱର୍ଗରେ ଆମ୍ଭମାନଙ୍କର ଜୀବନ କିପରି ଅଟେ? ଅନେକ ଲୋକ ବିଶ୍ୱାସ କରନ୍ତି ନାହିଁ ଯେ ସ୍ୱର୍ଗ ମାନେ ଯିବୁ କି ନ ଯିବୁ। ଆପଣମାନେ ସ୍ୱର୍ଗ ଯିବେ? ହଁ କି? କେତେ ଜଣ ସ୍ୱର୍ଗ ଯିବେ ବୋଲି ଆପଣଙ୍କର ବିଶ୍ୱାସ ରହିଛି? ପ୍ରେଜ୍ ଦ ଲର୍ଡ। ଓ ମଣ୍ଡଳୀର ସମସ୍ତେ ଆମେ ସ୍ୱର୍ଗ ରାଜ୍ୟର ପଥିକ ଅଟୁ। ତେବେ ସେଠିକାର ଜୀବନ କଣ ଅଟେ? ସେଠି ହେଲେ ମଧ୍ୟ এই ଜଗତ ମଧ୍ୟରେ ସ୍ୱର୍ଗର କିପରି ସ୍ଥାନ କହିପାରିବେ, ଉତ୍ତମ ସ୍ଥାନ, ପବିତ୍ର ସ୍ଥାନ ଏବଂ সেই ସ୍ଥାନରେ ଯାହା କିଛି ପବିତ୍ର ବିଷୟ, ସଦାପ୍ରଭୁଙ୍କର ଉପସ୍ଥିତି, এই ସମସ୍ତ ବିଷୟ ବ୍ୟାଖ୍ୟା କରିପାରନ୍ତି। କିନ୍ତୁ ସ୍ୱର୍ଗର ବିଷୟ ଏହା କୌଣସି ଆମମାନଙ୍କର କାଳ୍ପନିକ ନୁହଁ, ଏହା କୌଣସି ଆମମାନଙ୍କର ଚିନ୍ତାଧାରାରେ ନୁହଁ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ ଆପଣଙ୍କର ଜୀବନ କିପରି ଅଟେ। ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ଯୀଶୁ କହିଲେ, ମୁଁ ତୁମ୍ଭମାନଙ୍କୁ ପାର୍ଥିବ ବିଷୟ ଯଦି କହି ବୁଝିପାରୁନାହ, ତାହେଲେ ସ୍ୱର୍ଗର ବିଷୟ କିପରି ବୁଝିପାରିବ? ଯୀଶୁ କହିଲେ, ମୁଁ ଯଦି ଏହି ଜଗତର ବିଷୟ ଯଦି ମୁଁ କହିବି ଆପଣମାନେ ବୁଝିପାରୁନାହାନ୍ତି, ତେବେ ଆତ୍ମିକ ବିଷୟ ଗୁଡିକ କିପରି ବୁଝିପାରିବ? କାହିଁକି ଏହି କଥା ପରମେଶ୍ୱର କହିଲେ? କାରଣ ଅନେକ ଲୋକମାନେ ଆଜି ପର୍ଯ୍ୟନ୍ତ ସେମାନେ କୁହନ୍ତି, ଓ ମୁଁ ମୃତ୍ୟୁ ହେଲା ପରେ ମୁଁ ସ୍ୱର୍ଗ ଯିବି କି ନାହିଁ, ମୁଁ ସେଠାରେ କଣ କରିବି, ସେ ସ୍ଥାନ କିପରି? ଆମର ତ ଏମିତି ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି, ଅନେକ ଯାତ୍ରା କରୁଛନ୍ତି, କିନ୍ତୁ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଏକ ଡାଉଟ୍ ସନ୍ଦେହରେ ଅଛନ୍ତି। ମୁଁ ସ୍ୱର୍ଗ ଯିବି କି ନାହିଁ? ଧ୍ୟାନ ଦିଅନ୍ତୁ, ଯେତେବେଳେ ଜଣେ ଡକାୟତ, ଜଣେ ଚୋର, ଜଣେ ମର୍ଡରର, ହତ୍ୟାକାରୀ, ବ୍ୟଭିଚାରୀ, ଜଣେ ଲାଞ୍ଚୁଆ, ଜଣେ ଠକୁଆ, ଜଣେ ବିଭିନ୍ନ ପ୍ରକାର ମନ୍ଦରେ ଲିପ୍ତ ବ୍ୟକ୍ତି ମରିଯାଏ, ଆମେ କଣ କରିଥାଉ? ଏ ଯୋଉ ଦଶା ଆଉ ବିଭିନ୍ନ ପ୍ରକାର ଆମମାନଙ୍କର ଯୋଉ ପରମ୍ପରା ରହିଛି, ସେ ରୀତିନୀତିରେ ଆମେ ଫଟୋ ରଖିଥାଉ ଏବଂ ଆମେ କଣ କରିଥାଉ? ସେଠି ସ୍ୱର୍ଗୀୟ ସ୍ୱର୍ଗୀୟ ସେ ବୋଲି ଲେଖି ଦେଇଥାଉ। କିନ୍ତୁ ତା ଜୀବନ କଣ? ସେ ଅନ୍ୟର ନଷ୍ଟ କରିଛି, ଅନ୍ୟର ଦୁଷ୍କୃତା କରିଛି, ଅନ୍ୟ ପାଇଁ ଏକ ମନ୍ଦ କାର୍ଯ୍ୟ କରିଛି, ଠକିଛି, ବିଭିନ୍ନ ପ୍ରକାର ଭୁଲ କାର୍ଯ୍ୟ କରିଛି,
ସେ ବାବୁ କଣ ସେ ସଜେଜ ଆସିବ ଧ୍ୟାନ ଦିଅନ୍ତୁ। ତେବେ ସତ୍ୟରେ ଆମ୍ଭମାନଙ୍କର ଜୀବନ କିପରି ବିଶ୍ୱତାର 1 ଅଧ୍ୟାୟ 3 ପଦ ଆମ୍ଭେମାନେ ଯେତେବେଳେ ଦେଖୁ ସେହି ସ୍ଥାନରେ ପରମେଶ୍ୱରଙ୍କର ବାକ୍ୟ ବର୍ଣ୍ଣନା କରେ ଯେ ଏକ ସୁନ୍ଦର ବିଷୟ ଅଟେ ଯାହାକି ପ୍ରେରିତ ପୌଲ ସେ ପ୍ରକାଶ କରନ୍ତି ସ୍ୱର୍ଗରେ ଆମ୍ଭର ଜୀବନ ଯେତେବେଳେ ବିଶ୍ୱାସିତ ସ୍ୱର୍ଗୀୟ ଦୃଷ୍ଟିକୋଣ ଆସେ ଦ୍ୱିତୀୟ ଜୀବନ କେବଳ ପୃଥିବୀରୁ ବଞ୍ଚିବା ବିଷୟରେ ନୁହେଁ ଏହା ସ୍ୱର୍ଗକୁ ଅପେକ୍ଷା କରିବା ବିଷୟ ଅଟେ। ଧ୍ୟାନ ଦିଅନ୍ତୁ ଏକ ଖ୍ରୀଷ୍ଟୀୟ ଜୀବନ କେବଳ ପୃଥିବୀରେ ବଞ୍ଚିବା ତା ନୁହଁ କିନ୍ତୁ ସ୍ୱର୍ଗ ପାଇଁ ଅପେକ୍ଷାର ବିଷୟ ଅଟେ। ପାଉଲ କାରାଗାରରୁ ଲେଖୁଛନ୍ତି ଏଫେସୀୟ ମଣ୍ଡଳୀକି ଯେ ସ୍ୱର୍ଗୀୟ ମାନଙ୍କୁ ସତ୍ୟ ଲୋକମାନଙ୍କୁ ପରିବହନ କରାଯାଉଅଛି। ସ୍ୱର୍ଗୀୟ ଲୋକମାନଙ୍କୁ ସେମାନଙ୍କର ପଥକୁ ସଜଡ଼ା ଯାଉଛି, ପ୍ରସ୍ତୁତ କରାଯାଉଛି, ସେମାନଙ୍କର ସ୍ୱର୍ଗର ସେମାନଙ୍କ ପାଇଁ ଦ୍ୱାର ଖୋଲା ଯାଉଅଛି ଯାହାକି ଏହି ଜଗତରେ ମୃତ୍ୟୁ ପରେ ଆମ୍ଭେମାନେ ସ୍ୱର୍ଗ ମଧ୍ୟରେ ପ୍ରବେଶ କରିବା। କିଏ? ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କୁ ଯୋଉମାନେ ଜାଣନ୍ତି, ଈଶ୍ୱରଙ୍କର ପରିଚୟ ଯୋଉମାନେ ପାଆନ୍ତି, ଈଶ୍ୱରଙ୍କର ସନ୍ତର ସନ୍ତତି ଯେଉଁମାନେ ହେଇଛନ୍ତି ସେମାନେ ହିଁ ସ୍ୱର୍ଗର ପ୍ରସିଦ୍ଧ ହେଇପାରିବେ। ସେମାନେ ସେମାନଙ୍କ ପାଇଁ ଏହି ଜଗତର ଜୀବନର ଯାତ୍ରା ଏକ ନୂତନ ଜୀବନର ଦ୍ୱାରର ଉନ୍ମୁକ୍ତ ଅଟେ। ଧ୍ୟାନ ଦିଅନ୍ତୁ। ତେଣୁକରି ଏଫେସୀୟ ପୁସ୍ତକରେ ତାହା ବର୍ଣ୍ଣନା କରାଯାଏ। ମୁଁ ବହୁତ ସର୍ଟରେ ଆପଣମାନଙ୍କୁ ବା କମ୍ ସମୟରେ ଉତ୍ତମ ବିଷୟକୁ କହିବା ପାଇଁ ଚାହେଁ। ସ୍ୱର୍ଗରେ ଆମ୍ଭମାନଙ୍କର କିପରି ସମ୍ପର୍କ ରହିବ। ଯେତେବେଳେ ଆମେ ମୃତ୍ୟୁବରଣ କରିବା, ଯେତେବେଳେ ଆମେ ସ୍ୱର୍ଗାରୋହଣ କରିବା, ସେତେବେଳେ ପିତା ଏବଂ ପୁତ୍ରର ସମ୍ପର୍କ ଆମମାନଙ୍କର ରହିବ। ପିତା ଏବଂ ପୁତ୍ର, ପିତା ହେଉଛନ୍ତି ଆମ୍ଭମାନଙ୍କର ଦାତା, ପୁତ୍ର ହେଉଛନ୍ତି ମଧ୍ୟସ୍ଥ ଏବଂ ହେଉଛନ୍ତି ଉନ୍ନାତିକାରୀ ଅଟନ୍ତି। ତେଣୁକରି ଆମେ ଦେଖୁଛୁ ଯେ ଆମମାନଙ୍କର ସେହି ସ୍ଥାନରେ ଏକ ନୂତନ ସ୍ଥିତି ହେବ ଯାହାକି ଆମେ ଦେଖିପାରିବା ଏଫେସୀୟ 2 ଅଧ୍ୟାୟ 6 ପଦରେ ଆମ୍ଭେମାନେ ତାହା ଦେଖିପାରିବା। ଆମମାନଙ୍କର ସେହି ସ୍ଥାନରେ ଏକ ନୂତନ ପରିଚୟ। ପୁତ୍ର ଈଶ୍ୱରଙ୍କ ଲୋକମାନେ ଏବଂ ସ୍ୱର୍ଗର ନାଗରିକ ବୋଲିକି ଯାହାକି ବର୍ଣ୍ଣନା କରାଯାଏ। ଆମେ ଜଗତର ବର୍ତ୍ତମାନ ନାଗରିକ ଅଟୁ, କିନ୍ତୁ ଧ୍ୟାନ ଦିଅନ୍ତୁ ଯେଉଁମାନେ ଈଶ୍ୱରଙ୍କୁ ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି ସେମାନେ ସ୍ୱର୍ଗର ନାଗରିକ ଅଟନ୍ତି ଏବଂ ଆମର ସେହି ସ୍ଥାନରେ ଏକ ଆଶୀର୍ବାଦ ଏବଂ ଆଶୀର୍ବାଦ ରହିଛି। ସ୍ଥାନ ହେଉଛି ଆଶୀର୍ବାଦର ପଥ ଅଟେ। ସମସ୍ତ ଅନୁଗ୍ରହ ଖ୍ରୀଷ୍ଟଙ୍କ ମାଧ୍ୟମରେ ପ୍ରଭାବିତ ହୁଏ ଯାହାକି 1 ଅଧ୍ୟାୟ ତାର 16 ପଦରେ ତାହା ଲେଖାଯାଏ। ତେବେ ଆମ୍ଭେମାନେ ଏହି ସ୍ଥାନରେ ଏକ ଆମ୍ଭର ସୁରକ୍ଷା ବା ଉତ୍ତରାଧିକାରୀ ଭାବରେ ଆମେ ସେହି ସ୍ଥାନରେ ବସବାସ କରିବା। ଯାହାକି ଆମେମାନେ ଯେତେବେଳେ ଦେଖୁ ଉତ୍ତରାଧିକାରୀ ବିଷୟ ଯେତେବେଳେ ଆସେ ଅନେକ ବିଷୟକୁ ବର୍ଣ୍ଣନା করে। ପ୍ରେରିତ 1 ଅଧ୍ୟାୟ ତାର ପ୍ରଥମ ପ୍ରେରିତ 1 ଅଧ୍ୟାୟ ତାର 4 ପଦରେ ତାହା ବର୍ଣ୍ଣନା କରାଯାଏ। ଗାଲାତ୍ୟ ତାର 4 ଅଧ୍ୟାୟ 6 ପଦରେ ତାହା ବର୍ଣ୍ଣନା କରାଯାଏ ଏବଂ ରୋମ 8 ଅଧ୍ୟାୟ 17 ପଦରେ ତାହା ବର୍ଣ୍ଣନା କରାଯାଏ।
সেই স্থাନରେ ଆମମାନଙ୍କର ଭବିଷ୍ୟ କଣ ଅଟେ? ଗୌରବ ହିଁ ଗୌରବ, ପ୍ରଶଂସା ହିଁ ପ୍ରଶଂସା ଅଟେ। সেই ସ୍ଥାନରେ ସବୁଠାରୁ ଆଶୀର୍ବାଦ ବିଷୟ ଆମେ ପାଇବା। ସେ ଆଶୀର୍ବାଦ ବିଷୟ କଣ? ଅନନ୍ତ ଜୀବନ ଅଟେ। ସେ ଆଶୀର୍ବାଦ କଣ? ସେଠାରେ ଆପଣଙ୍କର ପ୍ରଚୁର ଜୀବନ ଅଛି, ଯାହାକି ଯୋହନ 10:10 ଲେଖାଯାଏ। ଏବଂ ପରମେଶ୍ୱର ଆମ୍ଭମାନଙ୍କୁ ଜୀବିତ ସେହି ସ୍ଥାନରେ ଚିରଦିନ ପର୍ଯ୍ୟନ୍ତ ରଖିବେ, ଯାହାକି ଆମେ ଦେଖିବା ଦ୍ୱିତୀୟ 2 ପଦ। ଏବଂ ସେହି ସ୍ଥାନରେ ଆମ୍ଭମାନଙ୍କର ଜୀବନ କେବେ କ୍ଷୟ ପାଇବ ନାହିଁ। ଧ୍ୟାନ ଦିଅନ୍ତୁ, ପାଉଲ ସେ ସ୍ୱର୍ଗ କେବଳ ଆମମାନଙ୍କର ଗନ୍ତବ୍ୟ ସ୍ଥଳ ନୁହଁ। ସ୍ୱର୍ଗ ଆମ୍ଭମାନଙ୍କର ଖାଲି ଗନ୍ତବ୍ୟ ପଥ ନୁହଁ ବା ତାହା ସ୍ଥାନ ନୁହଁ। ଏହା ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କର ବର୍ତ୍ତମାନର ଅଧିକାର ଅଟେ। ଧ୍ୟାନ ଦିଅନ୍ତୁ, ଖ୍ରୀଷ୍ଟଙ୍କ ଠାରେ ଆମ୍ଭେମାନେ ବର୍ତ୍ତମାନ ଅଧିକାର ପାଇଅଛୁ। ତଥାପି ଗୋଟିଏ ଦିନ ଆମେ ଏହାକୁ ପୂର୍ଣ୍ଣତାରେ ଅନୁଭବ କରିବା। ଏହି ଦିନ ଆମେ ବିତଉଛୁ, ଏହି ଦିନକୁ ଆମମାନଙ୍କର ଜୀବନ ଯାତ୍ରାରେ ଆମେ ଆଗକୁ ନଉଛୁ ବା ଚାଲିଛୁ। କିନ୍ତୁ ଗୋଟିଏ ଦିନ ଆସିବ, ସେଦିନ ଆମେ ସମସ୍ତେ ପୂର୍ଣ୍ଣତାର ସହିତ ଅନୁଭବ କରିପାରିବା ଯେ ସ୍ୱର୍ଗର ଜୀବନ କିପରି ଅଟେ। ସ୍ୱର୍ଗର ଜୀବନ କିପରି ଅଟେ? ସ୍ୱର୍ଗର ଜୀବନ ହଉଛି ପାପ ବିନା ଜୀବନ ଅଟେ। সেই ସ୍ଥାନରେ ଆମ୍ଭେମାନେ ପାପକୁ ଆମେ ଦେଖିପାରିବା ନାହିଁ। ପାପ ବିନା ଜୀବନ ତାହା ହେଉଛି ବର୍ତ୍ତମାନର ଯୁଦ୍ଧ। ସ୍ୱର୍ଗରେ ପାପ ବିନା ଜୀବନ ତାହା ବର୍ତ୍ତମାନର ଆମ୍ଭମାନଙ୍କର ଯୁଦ୍ଧ ଅଟେ। ତାହା କିପରି ଯୁଦ୍ଧ ଅଟେ? ଆମମାନଙ୍କର ଯେଉଁ ଯାତ୍ରା ଅଛି, ଆମମାନଙ୍କର ଯେଉଁ ଚାଲିଚଳନ ଅଛି, ଆମମାନଙ୍କର ଯେଉଁ ବ୍ୟବହାର ଅଛି, ଆମମାନଙ୍କର ଯେଉଁ ଚିନ୍ତାଧାରା ଅଛି, ଆମମାନଙ୍କର ଯେଉଁ ବିଭିନ୍ନ ପ୍ରକାର ସ୍ୱଭାବ ଅଛି, ତାକୁ ଆମେ ସଜାଇବା ଦରକାର। ତାହା ଯୁଦ୍ଧ ଅଟେ ଆମମାନଙ୍କ ପାଇଁ। କାରଣ ଏହି ଯୁଦ୍ଧ ଯେଉଁମାନେ ଜୟ କରନ୍ତି, ଏହି ଯୁଦ୍ଧରେ ଯେଉଁମାନେ କି ସେମାନେ ଠିକ ଭାବରେ ଚାଲନ୍ତି, ତାହା ସେମାନେ ପାପ ବିନା ଜୀବନ ମଧ୍ୟରେ ପ୍ରବେଶ କରିବେ। ତାହା এই জগতের ব্যাপারে যেটা জীবন যাপন কাটুଛୁ, অনেক যুদ্ধ আସୁଛି। যুদ্ধର ଅର୍ଥ ନୁହଁ ଯେ ଆମେ ମାନେ ଗଣ୍ଡଗୋଳ କରିବା। ଯୁদ্ধର ଅର୍ଥ ନୁହଁ ଯେ ଆମେ ମାନେ ଲାଠି ବା ବିଭିନ୍ନ ପ୍ରକାର ବନ୍ଧୁକ ଧରି ଆମେ ଅନ୍ୟ ସହିତ ଆମେ ଗଣ୍ଡଗୋଳ ଯୁଦ୍ଧ କରିବା। କିନ୍ତୁ ତାହା ଏହି ଜଗତର ମତ ସହିତ ଆମେମାନେ ଯୁଦ୍ଧ କରୁଅଛୁ। ଆପଣଙ୍କର ଆତ୍ମିକ ଭୟ, ଆତ୍ମିକ ଜୀବନରେ ବୁଦ୍ଧି ପାଇବା ପାଇଁ, ଈଶ୍ୱରଙ୍କ ସହିତ ଆମେ ଜଡ଼ିତ ହୋଇ ରହିବା ପାଇଁ, ସମସ୍ତ ପାପରୁ ଉଦ୍ଧାର ପାଇବା ପାଇଁ ଏବଂ ମଙ୍ଗଳର ଉଦ୍ଭବ ହେବା ପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ଏହି ସ୍ଥାନରେ ରଖିଛନ୍ତି, ଯାହାକି ପାପ ବିନା ଜୀବନ ଯାହାକି ତାହା ଆମେ ଦେଖିପାରିବା ସ୍ୱର୍ଗ ମଧ୍ୟ। କାରଣ ଈଶ୍ୱର ସେହି ସ୍ଥାନରେ କୌଣସି ପାପ ରଖିନାହାନ୍ତି। ଈଶ୍ୱର ସେହି ସ୍ଥାନରେ କୌଣସି ମନ୍ଦତା ରଖିନାହାନ୍ତି। ଈଶ୍ୱରଙ୍କ ଲୋକମାନେ ଏହିପରି ହେବା ଆବଶ୍ୟକତା ରହିଅଛି। ସେମାନେ ଧାର୍ମିକ ଉପରେ ଜଡ଼ିତ ହେବାକୁ ପଡ଼ିବ। କିପରି ଆମେ ଧାର୍ମିକ ବୋଲି ଜଡ଼ିତ ହେବାକୁ ପଡ଼ିବ? ସେତେବେଳେ ଆମ୍ଭେମାନେ ଆମର ପାପକୁ ସ୍ୱୀକାର କରିବା, ଆମମାନଙ୍କର ମନ୍ଦକୁ ସ୍ୱୀକାର କରିବା, ଈଶ୍ୱରଙ୍କ ଠାରେ ଯାହା ଯାହା ଅଗୌରବର କାର୍ଯ୍ୟ ଆମେ କରୁଛୁ ସ୍ୱୀକାର କରିବା। ତେବେ ଆମ୍ଭେମାନେ ସେହି
ଯେତେବେଳେ ଆପଣ ଦେଖୁ ଆଜି ପୁସ୍ତକ 6 ଅଧ୍ୟାୟ 12 ପଦ, ରୋମିଓ 7 ଅଧ୍ୟାୟ 18 ପଦ, ଯଦିଓ ପରିତ୍ରାଣ ପାଇଅଛୁ ଆମେ ଏ ପର୍ଯ୍ୟନ୍ତ ଏକ ମଲ୍ଲଯୁଦ୍ଧ କରୁଅଛୁ। ପରିତ୍ରାଣ ପାଇଅଛୁ, ଈଶ୍ୱରଙ୍କର ସନ୍ତାନ ସନ୍ତତିର ଅଧିକାର ପାଇଅଛୁ। ତାର ଅର୍ଥ ନୁହଁ ଯେ ଆପଣମାନେ ଏକ ସ୍ତ୍ରୀ ଜୀବନ କାଟୁଛନ୍ତି। ଯାହା କିଛି ଆପଣମାନେ କରିପାରିବେ ଆପଣଙ୍କ ଇଚ୍ଛାରେ ତାହା ହେଇପାରିବ ନାହିଁ। ତେଣୁକରି ଆମର ଏକ ଯୁଦ୍ଧ ମଧ୍ୟରେ ରହିଛୁ, ଏକ ସଂଘର୍ଷ ମଧ୍ୟରେ ରହିଛୁ, ଏକ ଏପରି ବିଷୟ ମଧ୍ୟରେ ରହିଅଛୁ ଯାହା ଆମ୍ଭେମାନେ ସେ ଯୁଦ୍ଧକୁ ବିଜୟ କରିବାକୁ ପଡ଼ିବ। ତେଣୁକରି ଯେତେବେଳେ ଆମେ ଦେଖିବା ଈଶ୍ୱରଙ୍କର ବାକ୍ୟରେ ଏଫେସୀୟ 4 ଅଧ୍ୟାୟ 22 ପଦ, ସେହି ସ୍ଥାନରେ ଆମର ଦେଖିବା ଯେ ଆମମାନଙ୍କର ଜୀବନ କିପରି ସମାନତା ଏବଂ ଆମେ କଣ କଣ ଆମମାନଙ୍କର ଜୀବନକୁ ସଜାଡ଼ିବା ପାଇଁ ସମସ୍ତ ବିଷୟ ବ୍ୟାଖ୍ୟା କରେ। ପୁଣି ସେହି ସ୍ଥାନରେ ଆଉ ମଦ ପ୍ରତି କେବେ ହେଲେ ମଧ୍ୟ ଆକର୍ଷିତ ରହିବ ନାହିଁ। ସେହି ସ୍ଥାନରେ କେବେ ହେଲେ ମଧ୍ୟ ମଦ ପ୍ରତି ଆକର୍ଷଣ ରହିବ। ଆଉ କୌଣସି ମାଂସିକ ଆବେଗ ରହିବ ନାହିଁ। ଆମେ ଅନେକ ସମୟରେ ଆଟ୍ରାକ୍ସନ ହେଇଥାଉ, ଅନେକ ସମୟରେ ଆମେ କଣ କରିଥାଉ, ଆମେ ଏଇ ଆମମାନଙ୍କର ଶାରୀରିକ ଜୀବନରେ ଆମେ ଆକର୍ଷଣ ହେଇଥାଉ, ଆମେ ଲୋଭ କରିଥାଉ, ଆମମାନଙ୍କର ଚିନ୍ତାଧାରା ଆମମାନଙ୍କର ଏକ ଭୁଲ ରାସ୍ତାକୁ ଯାଇଥାଏ, ଯାହାକି ଈଶ୍ୱରଙ୍କ ମଧ୍ୟରେ ତାହା ନାହିଁ, ଯାହାକି ଈଶ୍ୱର ତାହା ପୂରା କରନ୍ତି। ଆମର ବିଭିନ୍ନ ପ୍ରକାର ବିଷୟକୁ ଆମେ କଣ କରିଥାଉ, ଆମେ ସେଥିପ୍ରତି ଦୃଷ୍ଟି ଦେଇଥାଉ, ମନ୍ଦିର ପ୍ରତି ଆମେ ଆକର୍ଷିତ ହେଇଥାଉ। କିନ୍ତୁ ସେହି ସ୍ଥାନରେ କୌଣସି ମାନସିକ ଆବେଗ ନାହିଁ, ସେହି ସ୍ଥାନରେ କୌଣସି ମନ୍ଦିର ପ୍ରତି ଆକର୍ଷିତ ରହିବ ନାହିଁ। ଏଫେସୀୟ 3 ଅଧ୍ୟାୟ 21 ପଦ ଏବଂ ପ୍ରଥମ ଜନ 3 ଅଧ୍ୟାୟ 2 ପଦ ଆମେ ଦେଖୁ, ସେହି ସ୍ଥାନରେ ଆମେ ଦେଖିପାରିବା। ଏବଂ ସେତେବେଳେ ଆମେ ସେହି ସ୍ୱର୍ଗର ବିଷୟ ଦେଖିବା, ସ୍ୱର୍ଗର ଯାହାକି ପାପ ବିନା ଜୀବନ ଅଟେ, ତାହା ଯେତେବେଳେ ଆମେ ଦେଖୁ ଆମର ଆପଣମାନଙ୍କର ଆମ୍ଭମାନଙ୍କର ମହିମାର ଶରୀରରେ ଆତ୍ମାରେ ପରିପୂର୍ଣ୍ଣ ହେଇଥିବା, ମହିମାରେ ପରିପୂର୍ଣ୍ଣ ଆତ୍ମା ଆମମାନଙ୍କ ମଧ୍ୟରେ ପ୍ରବେଶ କରିଥିବା ବା ସେହି ବସ୍ତ୍ରକୁ ଆମେ ପରିଧାନ କରିଥିବା। ଯଦି ଆମେ ପ୍ରକାଶିତ ପୁସ୍ତକ ତାର 20 ଅଧ୍ୟାୟ 10 ପଦରେ ଆମେ ଦେଖୁ, ପାପର ଉପସ୍ଥିତି ସେହି ସ୍ଥାନରେ ନଥିବ, ଶକ୍ତି ଏବଂ ଦଣ୍ଡ ସବୁଦିନ ପାଇଁ ଚାଲିଯାଇ ପାପ ଏବଂ ପାପର ଉପସ୍ଥିତି ସେହି ସ୍ଥାନରେ ନଥିବ। ଏବଂ ଆମେ ଦେଖୁଛୁ ଦଣ୍ଡ ସବୁଦିନ ପାଇଁ ଚାଲି ଯାଇଥିବ। ଯେତେବେଳେ ଆମେ ସେହି ସ୍ଥାନରେ ରହିବା, ସେତେବେଳେ ଆମେ ପ୍ରଭୁଙ୍କ ଠାରେ ଆମେ ଆଉ ପ୍ରାର୍ଥନା କରିବାକୁ ପଡିବନି, ପ୍ରଭୁ ମତେ କ୍ଷମା କର ବୋଲି ଆଉ କେବେ ଆମେ କହିବାକୁ ପଡିବ। କାରଣ ସଦା ପ୍ରଭୁ ପରମେଶ୍ୱର ସେ ଆମ୍ଭମାନଙ୍କ ସହିତ ସେ ରହିବେ। ପାପ ବିନା ଜୀବନ ଏବଂ ଦ୍ୱିତୀୟ ବିଷୟ ଅନ୍ଧକାର ବିନା ଜୀବନ, ଅନ୍ଧକାର ବିନା ଜୀବନ সেই স্থানে আমরা দেখতে পাব। আমরা দেখুଛୁ যে বর্তমান সূর্যର ତାପ ଆପଣମାନେ ଜାଣିପାରୁଥିବେ। ସୂର୍ଯ୍ୟ
ସୂର୍ଯ୍ୟର ଉତ୍ତାପ ଯେତେବେଳେ ଆମେ ପ୍ରକୃତରେ ବାସ୍ତବତାରେ ଯଦି ଆମେ ଜାଣିବା, ସୂର୍ଯ୍ୟର ଉତ୍ତାପ ବର୍ତ୍ତମାନ 27 ଡିଗ୍ରୀରେ ସେ ଜଳେ। ସୂର୍ଯ୍ୟର ଉତ୍ତାପ ତଥାପି ସ୍ୱର୍ଗରେ ଖ୍ରୀଷ୍ଟଙ୍କ ତେଜ ଅସୀମ ଭାବରେ ତାଠାରୁ ଅଧିକ ଅଟେ। ଖ୍ରୀଷ୍ଟଙ୍କର ତେଜ ସୂର୍ଯ୍ୟଠାରୁ ବି ତେଜର, କିନ୍ତୁ ତାହା ଆମମାନଙ୍କୁ କେବେ ଗ୍ରାସ କରିପାରିବ ନାହିଁ। ଦେଖିବା ମାନେ 40-50 ଡିଗ୍ରୀ ହେଲେ ଆମର କଣ ଦରକାର? ଏସି ଦରକାର। 40-50 ଡିଗ୍ରୀ ହେଲେ ଆମେ ବିଚଳିତ ହେଇଯାଇଥାଉ, ଆମେ ଅସ୍ତବ୍ୟସ୍ତ ହେଇଯାଇଥାଉ। କିନ୍ତୁ 27 ନିୟୁତ ଠାରୁ ଅଧିକ ବିସ୍ତୃତର ତେଜମୟ ସେହି ସ୍ଥାନରେ ଆମ୍ଭେମାନେ ଜୀବନ କାଟିବା। ତାର ଅର୍ଥ ସେହି ସ୍ଥାନରେ ଆମ୍ଭେମାନେ ଦେଖିବା ସୂର୍ଯ୍ୟ କିମ୍ବା ଚନ୍ଦ୍ରର ଆବଶ୍ୟକତା ନାହିଁ, କାରଣ ମେଷ ଶାବକ ଆମ୍ଭମାନଙ୍କର ଆଲୋକ ଅଟନ୍ତି। ଈଶ୍ୱରଙ୍କ ପୁତ୍ର ସେହି ସ୍ଥାନରେ ତେଜମୟ ଅଟନ୍ତି। ଆମ୍ଭେମାନେ ଜଳିବା ନାହିଁ, ତାହା ଏକ ଅନୁଗ୍ରହର ବିଷୟ ଅଟେ, ଆଶୀର୍ବାଦର ବିଷୟ ଅଟେ। ଯେତେବେଳେ ଆମେ ପୁରାତନ ନିୟମକୁ ଦେଖୁ, ମୋଶା କେବଳ ପରମେଶ୍ୱରଙ୍କର ମହିମାର ଏକ ଝଲକ ଅଟନ୍ତି, ଯାହାକି ଯାତ୍ରା ପୁସ୍ତକ 33 ଅଧ୍ୟାୟ ତାର 18ରୁ ଆମେ 23 ପର୍ଯ୍ୟନ୍ତ ଆମେ ଯେତେବେଳେ ଦେଖୁ ତାହା ବର୍ଣ୍ଣନା କରାଯାଏ। ଇସାୟା ତାର 6 ଅଧ୍ୟାୟ 1ରୁ ଆମେ 3 ପର୍ଯ୍ୟନ୍ତ ଆମେ ଦେଖିପାରିବା ଯେ ମୋଶା ଈଶ୍ୱରଙ୍କର ମହିମାର ଏକ ଝଲକ ଅଟନ୍ତି। ନୂତନ ନିୟମରେ ଯେତେବେଳେ ଆମେ ଦେଖୁ ଯେ ଆମେ ଯେ ଦେଖୁଛୁ ଜହନତାର ପ୍ରଥମ ଜହନତାର 3 ଅଧ୍ୟାୟ 2 ପଦରେ ଆଲୋକର ସନ୍ତାନ ମାନେ ଶେଷରେ ଜଗତର ଲୋକଙ୍କର ପୂର୍ଣ୍ଣ ଅଗ୍ନିରେ ସେମାନେ ଠିଆ ହୋଇଥିବେ। ଏକ ଅଗ୍ନିମୟ ଆଲୋକମୟ ସେପରି ସ୍ଥାନରେ ସେମାନେ ଠିଆ ହେଇଥିବେ। ସେମାନେ କୌଣସି ଈଶ୍ୱରଙ୍କ ଲୋକମାନେ ଜଳିବେ ନାହିଁ, କୌଣସି ଉତ୍ତାପ ସେମାନଙ୍କର ନଥିବ। ସେମାନେ ଏକ ଆଶୀର୍ବାଦର ଜୀବନ କାଟିବେ। କୋଉ ପ୍ରକାର ଜୀବନ? ଯେଉଁ ସ୍ଥାନରେ ସୂର୍ଯ୍ୟର ଆବଶ୍ୟକତା ନାହିଁ, ଯେଉଁ ସ୍ଥାନରେ କି ଚନ୍ଦ୍ରର ଆବଶ୍ୟକତା ନାହିଁ, ଆଲୋକ ଅନ୍ଧକାର ବିନା